ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଶିଖାର ଏଇ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ବିଷୟ ପ୍ରଶ୍ନ ଆଉ ଉତ୍ତର, କ୍ୱେଶ୍ଚିନ୍ ଆନ୍ସର୍। ଥରେ ପ୍ରଶ୍ନ ଆଉ ଉତ୍ତର ଭିତରେ ଚାଲିଥିଲା କଥୋପକଥନ। ଉତ୍ତର କହୁଥିଲା ପ୍ରଶ୍ନକୁ ଯେ, "ପ୍ରଶ୍ନ, ତୁ ଭଲ ନୁହଁ। ତୁ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସୁ, ଲୋକ ସେତେବେଳେ ବିଚଳିତ ହେଇଯାଆନ୍ତି। ତୁ ଲୋକଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁ, ଲୋକଙ୍କୁ ଗୋଟେ ଅସହଜ ପରିସ୍ଥିତିରେ ପକାଇ ଦେଉ। କିନ୍ତୁ ଦେଖ, ଯେତେବେଳେ ମୁଁ ଲୋକଙ୍କ ପାଖରେ ପହଞ୍ଚିଯାଏ, ଅର୍ଥାତ୍ ଯେତେବେଳେ ଲୋକ ଉତ୍ତର ପାଇଯାଆନ୍ତି, ସେତେବେଳେ କେତେ ଖୁସି ହେଇଯାଆନ୍ତି। ତେଣୁ ତୁ ଭଲ ନୁହଁ।" ଉତ୍ତରର ଏଇ କଥା ଶୁଣି ସାରିଲା ପରେ ପ୍ରଶ୍ନ ପଚାରିଲା ଯେ, "ଉତ୍ତର, କହିଲୁ, ଆଗ ତୁ ଆସୁ ନା ଆଗ ମୁଁ ଆସେ?" ଉତ୍ତର ଉତ୍ତରରେ କହିଲା, "ଆଗେ ପ୍ରଶ୍ନ ହିଁ ଆସିବ।" ତାପରେ ପୁଣି ପ୍ରଶ୍ନ ପ୍ରଶ୍ନ କରିବା ଆରମ୍ଭ କଲା ଯେ, "ତୁ କାହିଁକି ଆସୁ?" ସେତେବେଳେ ଉତ୍ତର ଉତ୍ତରରେ କହିଲା, "ଯେତେବେଳେ କୌଣସି ପ୍ରଶ୍ନବାଚୀ ଗୋଟିଏ ଲୋକ ପାଖରେ ଠିଆ ହେବ, ସେ ପ୍ରଶ୍ନର ଉତ୍ତରକୁ ଖୋଜି ଖୋଜି ଲୋକ ଆସି ମୋ ପାଖରେ ପହଞ୍ଚନ୍ତି।" ସେତିକିବେଳେ ପ୍ରଶ୍ନ କହିଲା, "ଜାଣିଲୁ ତ, ତୋର ସୃଷ୍ଟି ମୋ ପାଇଁ। ମୁଁ ଯେତେବେଳେ ଲୋକମାନଙ୍କ ପାଖରେ ପ୍ରଶ୍ନବାଚୀ ସୃଷ୍ଟି କରେ, ସେତେବେଳେ ସେ ତୋତେ ଅନ୍ୱେଷଣ କରନ୍ତି। ତେଣୁ ତୁ ଚିନ୍ତା କର, ତୁ ବଡ଼ ନା ମୁଁ ବଡ଼? ଯେହେତୁ ମୁଁ ଆଗେ ଆସି ପହଞ୍ଚେ, ତେଣୁ ମୁଁ ବଡ଼ ନା ମୋ ପରେ ଆସିଥାଇ ଆସିଲା ପରେ ତୁ ହବୁ ବଡ଼, ଏକଥା ତୁ ଚିନ୍ତା କର।" ଦର୍ଶକ ବନ୍ଧୁ, ଇଏ କଥାରେ ପ୍ରଶ୍ନ ବଡ଼ କି ଉତ୍ତର ବଡ଼, ସେ କଥାକୁ ପ୍ରଶ୍ନ ଉତ୍ତର ଚିନ୍ତା କରିବା ତ ଦୂରର କଥା, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରଶ୍ନ ବଡ଼ ନା ଉତ୍ତର ବଡ଼। କେବେ ଦିନେ ଏମିତି ହେଇଥିବ, ପ୍ରଶ୍ନ ଆଉ ଉତ୍ତର ଭିତରେ କଥୋପକଥନ ହେଇଥିବ। ସେ କଥାକୁ ମୁଁ ଗୋଟେ କାଳ୍ପନିକ ବିଚାର ଭାବରେ ଆପଣମାନଙ୍କର ଗୋଟେ କାହାଣୀ ଭାବରେ ପ୍ରସ୍ତୁତ କରିଥିଲି। ଅସଲ କଥାଟି ହେଉଛି ଏଇଆ ଯେ ସବୁବେଳେ ପ୍ରଶ୍ନ ହିଁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଯେତେବେଳେ ଲୋକମାନଙ୍କ ପାଖରେ କୌଣସି ପ୍ରଶ୍ନ ଯେତେବେଳେ ପହଞ୍ଚେ, ସେତେବେଳେ ଲୋକ ଯାଇ ଉତ୍ତର ଖୋଜିବା ପାଇଁ ଆସିଥାନ୍ତି। ତେଣୁ ପ୍ରଶ୍ନ ସବୁବେଳେ ବଡ଼। ଆମକୁ ସବୁବେଳେ ପ୍ରଶ୍ନ ପଚାରିବାକୁ ପଡ଼ିବ। ସଂସ୍କୃତିକୁ ନେଇ ହେଉ, ପରମ୍ପରାକୁ ନେଇ ହେଉ, ବିଶ୍ୱାସକୁ ନେଇ ହେଉ, ଆଧ୍ୟାତ୍ମକୁ ନେଇ ହେଉ, ସମାଜକୁ ନେଇ ହେଉ, ଗଣିତକୁ ନେଇ ହେଉ, ବିଜ୍ଞାନକୁ ନେଇ ହେଉ, ସୃଷ୍ଟିର ବଡ଼ ବଡ଼ ରହସ୍ୟକୁ ନେଇ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମ ମନ ଭିତରେ ଯେ ପର୍ଯ୍ୟନ୍ତ ପ୍ରଶ୍ନବାଚୀ ସୃଷ୍ଟି ନ ହେଇଛି, ସେତେବେଳେ ଆମେ ଉତ୍ତର ପାଖରେ କେତେବେଳେ ପହଞ୍ଚିବା? ତେଣୁ ସବୁବେଳେ ସବୁ କଥାରେ ପ୍ରଶ୍ନ କରିବା ଆରମ୍ଭ କରନ୍ତୁ। ନିର୍ଭୀକ ଭାବରେ, ନିଡର ଭାବରେ ସବୁ କଥାରେ ପ୍ରଶ୍ନ କରନ୍ତୁ। ଦେଖିବେ, ସେଇ ପ୍ରଶ୍ନ କରିବାର ଯେଉଁ ପ୍ରଶ୍ନ କଲା ପରେ ଉତ୍ତର ପାଖରେ ପହଞ୍ଚିବାର ଯେଉଁ ପ୍ରକ୍ରିୟା, ସେ ହିଁ ଆପଣଙ୍କ ପାଇଁ କେତେ ସୁନ୍ଦର ବାଟ ଖୋଲିବ ଏବଂ ତାକୁ ହିଁ କୁହାଯାଏ ବୈଜ୍ଞାନିକ ପ୍ରକ୍ରିୟା। ଆପଣମାନେ ଦେଖିଥିବେ, ଧର୍ମ ସବୁବେଳେ ପ୍ରଶ୍ନକୁ ଭୟ କରେ। ଧର୍ମ ବା ପରମ୍ପରା ଏ ସବୁବେଳେ ପ୍ରଶ୍ନକୁ ଭୟ କରେ। ୟାକୁ ନେଇ ଯେତେବେଳେ କେହି କିଛି ପ୍ରଶ୍ନ କରନ୍ତି, ସେତେବେଳେ ସେ କୁହନ୍ତି ପ୍ରଶ୍ନ କଲା ବାଲାକୁ, "ତୁ ଧର୍ମାନ୍ଧ, ତୁ ଧର୍ମଦ୍ରୋହୀ।" ଏମିତି ସବୁ ଅନେକ ପ୍ରକାର କଥା ପ୍ରଶ୍ନବାଚୀ ଗୋଟେ ନିନ୍ଦା ଲଗେଇଥାନ୍ତି ପ୍ରଶ୍ନ କଲା ବାଲାକୁ। କିନ୍ତୁ ବିଜ୍ଞାନ ସବୁବେଳେ ପ୍ରଶ୍ନକୁ ସ୍ୱାଗତ କରେ, କାହିଁକିନା ପ୍ରଶ୍ନର ମୂଳଦୁଆ ଉପରେ ହିଁ ବିଜ୍ଞାନ ଦଣ୍ଡାୟମାନ। ସବୁବେଳେ ବିଜ୍ଞାନ ପ୍ରଶ୍ନକୁ ଆହ୍ୱାନ କରେ, ତାକୁ ତାର ଉତ୍ତର ଖୋଜିବା ପାଇଁ ସବୁବେଳେ ଅହରହ ଉଦ୍ୟମ କରେ ଏବଂ ଆମ ସମସ୍ତଙ୍କ ପାଖରେ ସୃଷ୍ଟିର ସେଇ ବଡ଼ ବଡ଼ ରହସ୍ୟକୁ ଆଣି ଥୋଇପାରିଛି। ଯଦି ଏଇ ପ୍ରଶ୍ନ ଜଣଙ୍କ ମନ ଭିତରେ ଆସି ନଥାନ୍ତା ଯେ ଗଛରୁ ଫଳଟିଏ ଯେତେବେଳେ ବୃନ୍ତରୁ ଅଲଗା ହେଉଛି, ସେ ଉପରକୁ ନ ଯାଇ ତଳକୁ କାହିଁ ଆସୁଛି, ଯଦି ଏଇ ପ୍ରଶ୍ନ କାହା ମନରେ ସୃଷ୍ଟି ନ ହେଇଥାନ୍ତା, ତାହେଲେ ପୃଥିବୀର ମାଧ୍ୟାକର୍ଷଣକୁ ଆମେ ଜାଣିଥାନ୍ତେ କେମିତି? ତେଣୁ ଗୋଟେ ପ୍ରଶ୍ନ ଆମକୁ ଆଣିକି ଏଇ ଜାଗାରେ ପହଞ୍ଚେଇଲା ନା। ତେଣୁ ପ୍ରଶ୍ନ ଯେତେ ଜଟିଳ ହେବ, ପ୍ରଶ୍ନ ଯେତେ କଠିନ ହେବ, ଉତ୍ତର ସେତେ ସୁନ୍ଦର ଓ ଆକର୍ଷଣୀୟ ହେବ। ତେଣୁ ସବୁବେଳେ ପ୍ରଶ୍ନ ପଚାରନ୍ତୁ। ଆପଣମାନେ ଜାଣିଥିବେ, ଛାତ୍ର ଜୀବନରେ ପାଠ ପଢ଼ିଲା ବେଳେ କିଛି ଛାତ୍ରଛାତ୍ରୀ ଥାଆନ୍ତି, ସାର୍ଙ୍କୁ ବିଭିନ୍ନ ସମୟରେ ପ୍ରଶ୍ନ କରନ୍ତି। ସାର୍ ସେଇ ପିଲାକୁ ବେଶୀ ଭଲ ପାଆନ୍ତି, ଶିକ୍ଷକମାନେ ସେଇ ଛାତ୍ରକୁ ବେଶୀ ଭଲ ପାଆନ୍ତି, କାହିଁକିନା ଶିକ୍ଷକମାନେ ଜାଣିଥାନ୍ତି ୟା ଭିତରେ ଜିଜ୍ଞାସା ଅଛି, ସେ ଜାଣିବାକୁ ଚାହୁଁଛି, ସେଥିପାଇଁ ସେ ବିଭିନ୍ନ ପ୍ରଶ୍ନ ପଚାରୁଛି। ତେଣୁ ଶିକ୍ଷକ ସେ ପିଲାର ସେ ପ୍ରଶ୍ନକୁ ବୁଝନ୍ତି, ତାର ଉତ୍ତର ଦେଇଥାନ୍ତି। ତେଣୁ ଆମକୁ ସବୁବେଳେ ପ୍ରଶ୍ନ ପଚାରିବା ପାଇଁ ପଡ଼ିବ, ନିର୍ଭୀକ ଭାବରେ ପ୍ରଶ୍ନ ପଚାରିବା ପାଇଁ ପଡ଼ିବ ଏବଂ ସେଇ ପ୍ରଶ୍ନ ପଚାରିବାର ପ୍ରକ୍ରିୟା ଆମକୁ ଗୋଟେ ସୁନ୍ଦର ଉତ୍ତର ପାଖରେ ନେଇ ପହଞ୍ଚାଇବ। ତେବେ ଏ ଭିଡ଼ିଓଟି ମୁଁ ଏଇଥିପାଇଁ କରୁଛି ଯେ ସବୁବେଳେ ପ୍ରଶ୍ନ ପଚାରିବାକୁ ଆମ ଭିତରେ ଗୋଟେ ଡର ରହିଛି। କାଳେ କିଏ କ'ଣ ଭାବିଦେବ କି, କାଳେ କିଏ କାହିଁ କ'ଣ ଭାବିବ। ଆମେ ଜାଣିନେ ଆମର ଜାଣିବାର ଅଛି, ଇଚ୍ଛା, ଜିଜ୍ଞାସା ଅଛି, ତେଣୁ ଆମେ ପ୍ରଶ୍ନ କରୁଛେ। ଯେପର୍ଯ୍ୟନ୍ତ ଆମେ ଜାଣିନେ, ସେ ପର୍ଯ୍ୟନ୍ତ ଅଜ୍ଞାନତା ଭିତରେ ରହିବା ଅପେକ୍ଷା ପ୍ରଶ୍ନ କରିକିରି ତାର ଉତ୍ତର ପାଇଗଲା ପରେ ଆମ ଭିତରେ ସେଇ ଯେଉଁ ଜ୍ଞାନର ଅଭାବ ପୂରଣ ହେଇଯିବ, ଏଇଟା ବଡ଼ କଥା ହେବ ନା କିଏ ଖରାପ ଭାବିବ, ଏଇ କଥା ଚିନ୍ତା କରି ଆମେ ପ୍ରଶ୍ନ କରିବା ବନ୍ଦ କରିଦେବା? ତେବେ ଦର୍ଶକ ବନ୍ଧୁ, ସବୁବେଳେ ଚିନ୍ତା କରନ୍ତୁ, ପ୍ରଶ୍ନ କରନ୍ତୁ। ଏହା ନୁହେଁ ଯେ ଅବାନ୍ତର ଭାବରେ ଜାଣିକିରି କାହାକୁ ସମସ୍ୟାରେ ପକାଇବା ପାଇଁ ଆଡ଼ୁ ସାଡ଼ୁ କିଛି ପଚାରିବା। ଉଦ୍ଦେଶ୍ୟ ରଖିକିରି, ମହତ ଉଦ୍ଦେଶ୍ୟ ରଖି, କିଛି ଜାଣିବାର ଇଚ୍ଛା ରଖି, ଅନ୍ୱେଷଣ ପ୍ରକ୍ରିୟାରେ ଆପଣ ସବୁବେଳେ ପ୍ରଶ୍ନ ପଚାରନ୍ତୁ। ଦେଖିବେ, ଆପଣ ଯେତେ ପ୍ରଶ୍ନ ପଚାରିବେ, ଆପଣଙ୍କ ମନ ଭିତରର ସନ୍ଦେହ, ଆପଣଙ୍କ ମନ ଭିତରର ଜିଜ୍ଞାସା ସେତେ ପୁରି ପୁରି ଉଠିବ ଏବଂ ଆପଣଙ୍କର ଯେଉଁ ଜ୍ଞାନ ସେତେ ବୃଦ୍ଧି ପାଇବ। ତେବେ ଆଜିର ଏଇ ଭିଡ଼ିଓଟି ଏଇଠି ରଖୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଏହାର ମତାମତ ଆପଣ ଦେବେ ଏବଂ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ମନେ ରଖିବେ, କେବେ ବି କୌଣସି ଜାଗାରେ ପ୍ରଶ୍ନ କରିବାକୁ ଡରିବେନି। ଆଜି ପାଇଁ ଏତିକି। ନମସ୍କାର।